ଦେଖନ୍ତୁ ଆଜି ଆମେ ହାରିବାର ପ୍ରକୃତ କାରଣ ହଉଛି ଆମର ଏଇ ଛୁଆ ଗୁଡା। ମୁଁ ତାକୁ ବାରମ୍ବାର ମନା କରୁଛି ତମେ ସେ ଲକ୍ଷ୍ନୌ ପିଲାଙ୍କ ସାଙ୍ଗରେ ଲାଗନା। ସେ ସେଟା କଣ ଆମ କଥା ଗୁଡା ଶୁଣିଲେ? ସେ ଶାର୍ଦୁଲ ଠାକୁରକୁ ଯାଇ କହୁଛନ୍ତି ତୁ ଅନସୋଲ୍ଡ ପ୍ଲେୟାର, ତୁ ଖେଳ ଶିଖିନୁ, ତୋତେ ମାଗିକି ଆଣିଛନ୍ତି, ତୁ କଣ ଖେଳିବୁ? ସେ ଶଳାଟି ରାଗିକି ଯୋଉ ବୋଲିଂ କଲା ଆମର 4 ଖଣ୍ଡ ଖାଡ଼ି ଉଡେଇ ଦେଲା। ତାପରେ ଆଉ ଗୋଟେ ରହିଲା ତାଙ୍କ ନିକୋଲସ୍ ପୁରା, ତାକୁ ଯାଇ କହୁଛନ୍ତି ତୁ ସେଟା କାଳିଆ ଭୁଆଁ, ଅନ୍ଧାର ହେଲାଣି ଦେଖାଯିବୁନି, ତୋତେ ବଲ ମାରିକି ତୋ ମୁହଁ ଫଟେଇ ଦେବୁ, ଅନ୍ଧାରରେ କାହିଁ ଖେଳିବାକୁ ଆସୁଛୁ। এইଭଳିଆ ଗଲା। ସେ ଛୁଆ ଗୁଡାକୁ ଚିଡେଇଲେ ତ ଚିଡେଇଲେ, କି ଖେଳ ଟିକେ ଖେଳୁଛନ୍ତି ତାଙ୍କ ଗର୍ବ କହିଲେ ନ ସରେ। ଯାଇକି ଚିଡେଇଲେ ସେଗୁଡା, ସେ ରାଗିକି ଯୋଉ ଖେଳ ଖେଳିଲେ ବହେ ଧୋଇ ଦେଇଗଲେ। ଛାଡ, ମୁଁ ଗୋଟେ କ୍ୟାପ୍ଟେନ ତ ହେଇଛି, ମତେ ନିଜକୁ ଖରାପ ଲାଗୁଛି। ମୋ କଥା କେହି ବାସି ବାଳରେ ପଚାରୁନାହାନ୍ତି। ହେଲା ଯାହା ହେଲା। ନେକ୍ସଟ ମ୍ୟାଚ୍ ତ ଆମର ଦିଲ୍ଲୀ ସାଙ୍ଗରେ ଅଛି, ଦେଖିବା ଚେଷ୍ଟା କରିବି ମୁଁ ଦିଲ୍ଲୀକି ପେଲି ଦେବା ପାଇଁ। ଆମ ଟ୍ରେଭିସ୍ ଟୁଲାକୁ କହିଦେଇଛୁ ସେ ଟିକେ ଭଲସେ ପ୍ରାକ୍ଟିସ କରିବ। ସିଏ ଅଲଗା ଆଡେ ଟିକେ ମନ ଦେଇ ଦଉଛି, ଏବେ ଖେଳି ପାରୁନି। ଟିକେ ଖେଳରେ ମନ ଦେଇକି ଆଉ ଭଲସେ ଖେଳିଲେ ନେକ୍ସଟ ମ୍ୟାଚ୍ ଆମେ ଜିତିଯିବୁ ଆଉ।